ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ କରିକି ଦେଖେଇବି ଚିଲି କୋବି, ଆଉ ବହୁତ ହି କମ୍ ଜିନିଷରେ ହେଇଯିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ମୋର ଭିଡ଼ିଓ ଅପଲୋଡ଼ ହେଉଥିବା। ଆଉ ମୁଁ କିଛି କୋବି ନେଇଛି କାଟିକି ଛୋଟ ଛୋଟ କରିକି, ଆଉ ପିଆଜ, କ୍ୟାପ୍ସିକମ୍, ଆଉ ଟିକେ ରସୁଣ, କଞ୍ଚା ଲଙ୍କା, ଫୁଡ଼୍ କଲର୍ ନେଇଛି। ତାପରେ ଚିଲି ସସ୍, ସୋୟା ସସ୍, ଗୋଲମରିଚ ନେଇଛି, ଗୋଟା ଗୋଲମରିଚ। ତାପରେ ତେଲ, କିଛି ଅଦା ରସୁଣ ପେଷ୍ଟ, ମଇଦା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ ଗରମ ମସଲା, ଲୁଣ ଟିକେ ନେଇଛି ସ୍ୱାଦ ଅନୁସାରେ, ଓ ସୋୟା ସସ୍ ନେଇଛି। ମୁଁ ପ୍ରଥମେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଟେ ବାଉଲରେ ଦେଇକି, ଆଉ 1 ଚାମଚ ମଇଦା, ଆଉ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଆଉ ଗରମ ମସଲା, ଲଙ୍କାଗୁଣ୍ଡ ପକେଇକି ଭଲ ଭାବେ ତାକୁ ମିକ୍ସ କରିନେବି। ମିକ୍ସ କରିନେଲା ପରେ ମୁଁ ଫୁଡ଼୍ କଲର୍ 1 ପିଞ୍ଚ ପକେଇବି। ବହୁତ ହି କମ୍ ପକେଇବେ, ଆର ବହୁତ ହି କଲର୍ ବହୁତ ପଳେଇ ଆସିବ ନହେଲେ। 1 ପିଞ୍ଚ, ଦେଖନ୍ତୁ ମୁଁ କେତେ କମ୍ ପକେଇଛି। ଆଉ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲ ଭାବେ ଗୋଳେଇ ନେବି। ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ ମୁଁ ଏମିତି ବହୁତ ପାଣି ବି ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇକି ବହଳିଆର ତାକୁ କରିକି କୋବିକୁ ଭଲ ଭାବେ ପକେଇ ତାକୁ ଗୋଳେଇ ନେବି। ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇଛି। ତାପରେ ମୁଁ ତେଲ କିଛି ଗରମ ହେବାକୁ ଛାଡ଼ିଦେବି। ଗରମ ହୋଇଗଲା ପରେ କୋବିକୁ ଗୋଟେ ଗୋଟେ ପକେଇକି ତାକୁ ଭଲ ଭାବେ ଛାଣି ନେବି। ଦେଖନ୍ତୁ ଆମର କୋବି ଗୁଡ଼ାକୁ ମୁଁ ଭଲ ଭାବେ ଛାଣି ନେଇଛି। ସେଇ କଢ଼େଇରେ ବାକି ତେଲକୁ କାଢ଼ିକି 1 ଚାମଚ ତେଲ ମୁଁ ପକେଇଛି। ତେଲ ଗରମ ହେଇଗଲା ପରେ ମୁଁ କଟା ରସୁଣ ଆଉ କଞ୍ଚା ଲଙ୍କା ପକେଇକି 1 ମିନିଟ୍ ଭଲ ଭାବେ ତାକୁ ଭାଜି ନେଇଛି। ତାପରେ ମୁଁ କଟା ପିଆଜକୁ ପକେଇକି ଭଲ ଭାବେ 1 ମିନିଟ୍ ଭଲ ଭାବେ ଭାଜି ନେଲା ପରେ କ୍ୟାପ୍ସିକମ୍ ପକେଇକି, ତାପରେ ଲୁଣ ମୁଁ ଅଳ୍ପ ଟିକେ ପକଉଛି, ପିଆଜ ଭଲ ଭାବେ ସିଝିଯିବ ସେଥିପାଇଁ। ତାକୁ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ କଭର୍ କରିନେଉଛି ଜଲ୍ଦି ସିଝିବ ବୋଲି। 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣି ଦେଇ ଗୋଟେ ତାର ପାଣି ଦେଇକି ଭଲ ଭାବେ ତାକୁ ଗୋଳେଇ ନେଉଛି। ଆଉ ସସ୍ ମୁଁ 1 ଚାମଚ ଟମାଟୋ ସସ୍ ନେଇଛି, ଆଉ 1 ଚାମଚ ଗ୍ରୀନ୍ ଚିଲି ସସ୍, ଆଉ ହାଫ୍ ଚାମଚ ସୋୟା ସସ୍ ନେଇ ତାକୁ ଗୋଳେଇ ଦେଇକି ଭଲ ଭାବେ ପକେଇଛି। ତାପରେ କୋବିକୁ ଆଡ଼୍ କରିକି ଭଲ ଭାବେ ଗୋଳେଇ ନେଇଛି। ତାପରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିବା ତାକୁ ଭଲ ଭାବେ ଗୋଳେଇକି ମୁଁ ପକେଇ ଦେଉଛି। ଆକୁ ପକେଇବା ଦ୍ୱାରା କୋବିର ବହୁତ ହି ଥିକନେସ୍ ଆସିବ ସସ୍ର। ଭଲ ଭାବେ ଦେଖନ୍ତୁ ଆମର ଚିଲି ସସ୍, ଚିଲି କୋବିଟା ବହୁତ ହି ବଢ଼ିଆ ସେ ହେଇଯାଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଆମର ପ୍ରସ୍ତୁତ ହେଇଯାଇଛି ଚିଲି କୋବି। ଆପଣ ଏମିତି କରିକି ଆପଣ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ। କମ୍ ଜିନିଷରେ ବି ଆପଣ ଘରେ ଇଜିରେ ବନେଇ ପାରିବେ।